मौसी आपण चंदन ऊपर संदेह कोन हन त संदेह कोन नै नै संदेह कोन मोर सहेरो सहे भाग विश्वास आजि प्राप्ति रो जहा भी हेची तारी पछरे से चंदन रे ही हात अछि कौन भावुच तुम मुह देखिले जना पड़ुची तुम से चंदन ना के शुणिन आ से गुंडा की बदमाश से विषय भी तुम कि जान ठीक कहली ना शुण तुम जदि प्राप्ति को सतरे भल पाथ ताले प्राप्ति चंदन विषय तुमको किसी ना कि निश्चय कही थी अच्छा सत कह प्राप्ति कौन चंदन विषय तुमको किसी कहनी शुण मु भल भाव जानी तुम्हें से चंदन रो किसी भी कर पारनी हेले मो तक जमा भी छाड़ी जेल में पूरे चक्की पेशी चक्की तापर से चंदन जान वंदना कौन करे से बिले भाई आखि बुझी बुझी क्षीर पीऊँ आ से भावुची देखी पार ना तार अपराधर सब प्रमाण मोरी हाथ में अच्छी आ से चंदन आउ बचिबनी मरी जीव से मरी जीव कौन है एमती चुपचाप खुंटटा भली ठिया हेच मुहर किसी भाषा भी बाहर हाँ भाषा केमी बाहर जिते जहा भी से तुम भौणी जईना किसी कहले कि दंड दे तम भौणी जीवन टा बर्बाद ना ना बर्बाद निज भौणी कथा बहुत चिंता अच्छी कहीं निज स्त्री कथा कहीं चिंता कर देख प्रियांशु जदि सत्साहस अच्छी तेल ए अन्यायर पर्दाफाश कर से तम भौणी जय हेले भी तार अपराध भाई ताको तुम शास्ति दि मन रख तुम्हें जब प्राप्ति को सतरे खोजा चाहच ताला आगो से चंदन को धरवा को चेष्टा कर कारण से गोटे लोक तारी जरिया तुम प्राप्ति रो संधान निश्चय खोजिक बाहर कर पार से ही कहीपर से प्राप्ति सहित कौन कौन सब अन्याय कर तुम्हें जदि प्रकृत प्राप्ति को भल पाओ तेल से चंदन को उचित दंड दि कहीं मुझे देखा चाहे जड़े स्वामी हिसाब से निज स्त्री तुम्हें कौन सब कर आज प्राप्तिर जहाँ भी हो सतरे कौन ये सब पचरे चंदन हाथ अच्छे हेले एबे मु कौन करी मु किसी बुझी पार नहीं गोटे पटे भौणी तो आ गोटे पटे प्राप्ति हाँ पा कह प्रियांशु तू कौटे अच्छु शीघ्र घर को अंतरा घर छाड़ी कौटे चली जाइए सब आड़े खोजिलु कौटी भी पाऊन अबा तू व्यस्त होना अंतरा जो भी अच्छे मुझे खोजिकी घर को लेकिन
ये अंतरा कुआडे गला एठी तो कहीं भी कोठी देखा जाऊ ना थी एटाउ मो पेट रे पड़ुथवा मो छुआर कांधनु अंत से एमिति कांधी की मते वटके पे कुछ चेष्टा करनी तो मुझे कौन करवा चाहिए जदि पुनीत को किसी चाकरी मिलूनी आम आर्थिक अवस्था ठीक हो पारे यहाँ कौन ठीक रास्ता ना के नमती द्वारा मु खाली मो प्रति नुह बर जन्म होगा जा सरल निरीह निष्पाप छुआ प्रति भी अन्या कर सी तो कभी कहनी मत जन्म दि बोली जदि आम जन्म देवाक भाविचु ताहले ताको केमिति पाली पोसी बड़ मनीष करिबु से कथा भी आम को ही चिंता करने को पड़ मो छुआर उज्जवल भविष्य मत जमी भी हो चाकरी करने को पड़ा कलु म हेलो तू एठी बसीचु डाकिले जमा सुनुनु ए देख म बाहा बोली ताको का कथा सुगुनी एठी से दिने रे बसी एबेटु ता बर को सपन देखुची अल कुहर पै लगिल आसुथिल ता फटा रसिग करिबाक ताको गेल हेलो हाँ लो बाउंसनिया हुतु हुतु उपरे उपरे किछि कहू नाही भितरे भितरे कुतु कुतु हेलो हे तो सपन सेतिकि थाउ केते सपन देखुछि बा भाउज तमें दु जन के आसल जोबले तो मनर मनीष को सपन रे देखुलु जा हौ लाज से था तो बाहागर पाई का आम तरफ रु आगुआ बधे जन दे सुब
ଶୁଭ କାମ ପାଇଁ ଆଗରୁ ଲଡ଼ୁ ଖା। ଜାଣିଛୁ ତିତିଲି, ଯୋଉ ଦିନଠୁ ତୋ ବାହାଘର କଥା ଶୁଣିଲୁଣି ମନ ଭାରି ଖୁସି। ବହୁଦିନ ପରେ ଆମ ଗାଁରେ ମଙ୍ଗନ ହାଣ୍ଡି ବସିବ, ଦିଅ ମଙ୍ଗୁଳା ହେବ, ଆଉ ସାହାନାଇ ବାଜିବ। ଏ ବାହାଘରଟା ବହୁତ ଧୁମଧାମରେ ହେବ, କାହିଁକି ନା କବିରାଜ ମଉସାର ତମେ ହେଲା ଗୋଟେ ବୋଲି ଝିଅ। କବିରାଜ ମଉସା କେତେ ଭଲ ଲୋକ, ଗାଁରେ ଯାହାର ଯାହା ମଙ୍ଗଳ କାମ ହବ ସେ ଆଗ ଠିଆ ହୁଅନ୍ତି। ହ୍ୟାଲୋ, ଦେଖ ବା, ବାହାଘର କଥା ଶୁଣି କେମିତି ଲାଜି ହେଇଯାଉଛି। ଏଇଠି ନଣଦରାଣୀ, ସେତିକି ଲାଜ ଥାଉ। ଏଇ ଦେଖେ, ତୋ ପାଇଁ ଆମେ କ'ଣ ସବୁ ଆଣିଛୁ, ଶାଢ଼ୀ ଆଉ ଚୁଡ଼ି। ଏହାକୁ ପିନ୍ଧି ତୁ ବାଡ଼ୁଅ ପାଣି ଗାଧେଇବୁ। କ'ଣ ହେଇଛି ତିତିଲି, ତୁ କାନ୍ଦୁଛୁ କାହିଁକି? ତୁ ନ କହିଲେ ବି ତୋ ମନ କଥା ଆମେ ବୁଝିପାରୁଛୁ। କବିରାଜ ମଉସାକୁ ଏକୁଟିଆ ଛାଡ଼ି ତୁ କେମିତି ରହିବୁ, ଏଇ କଥା ଭାବି କାନ୍ଦୁଛୁ ନା? ହେଲେ କ'ଣ କରିବା କହ, ଝିଅ ଜନ୍ମ ତ ପର ଘରକୁ। ହଁ ମ, କେଉଁ ପଚାଶ କୋଶ ବାଟ ଯାଉଛି କି? ଏଇ ପାଖ ଗାଁ ନରଣପୁର ତା ଶାଶୁଘର, ମାତ୍ର କୋଶେ ବାଟ। ଯେତେବେଳେ ଇଚ୍ଛା କରିବୁ ବାପ ଘରକୁ ଆସିପାରିବୁ, ଶାଶୁଘରକୁ ଯାଇପାରିବୁ। ଭାଉଛୁ, ମୋ ମନ ଭିତରେ ଦରଜ ତମମାନେ କେମିତି ବୁଝିବ? ଆଜି ଆଜି ମୋ ଆଖି ଯେଉଁଥିପାଇଁ କାନ୍ଦୁଛି ସେଇ କଥା ମୋ ମନ ହିଁ ବୁଝୁଛି। ମୋ ଛାତି ଭିତରର ଦୁଃଖ ପାଉଁଶ ତଳର ନିଆଁ ଭଳି ଛାତି ଭିତରେ ଖୋଳି ଯାଉଛି। ବହୁତ ବହୁତ ଧନ୍ୟବାଦ ଭାଉଜ, ଏ ଶାଢ଼ୀ ଆଉ ଚୁଡ଼ି ବହୁତ ଭଲ ହେଇଛି। ହଉ, ତୋ ବାହାଘରରେ ଏ ଶାଢ଼ୀ ଆଉ ଚୁଡ଼ି ପିନ୍ଧି କେମିତି ଦେଖାଯାଉଛୁ ଦେଖିବୁ ବୋଲି ଆମେ ଅନେଇ ରହିଲୁ। ହେଲେ ବାହାଘର ପରେ ଆମକୁ ଯେମିତି ଭୁଲି ନ ଯାଉ। ହଁ ଲତିଥିଲି, ମଝିରେ ମଝିରେ ଗାଁକୁ ଆସିଲେ ଆମ ଘରକୁ ଯିବୁ, ଆମେ ଏଥର ଆସୁଛୁ। ଆସ ଅପା। କଥା ବୁଝିପାରୁନି, ଅନ୍ତରା କାହାକୁ କିଛି ନ କହି ହଠାତ୍ ଗଲା କୁଆଡେ? ଏ ସବୁ ପାଇଁ ଦାୟୀ ହେଉଛନ୍ତି ପୁନିତ। ଆଜି ଯାଏ ନିଜ ପାଇଁ ଖଣ୍ଡେ ଚାକିରିଟେ ଦେଖିପାରିଲିନି, ଖାଲି ଶ୍ୱଶୁର ଘରେ ବସି ବସି ଖାଇଲେ। ଏପଟେ ପୁଣି ତା ପେଟରେ ପିଲାଟେ ବଢୁଛି, ଏକଥା ଜଣେ ସ୍ତ୍ରୀ ହିସାବରେ ସେ ଆଉ କେତେ ଦିନ ସହିଥାନ୍ତା? ଓହୋ ଆଦ୍ୟା, ଏସବୁ ଏବେ ବନ୍ଦ କର। ଆରେ ଅନ୍ତରା କେମିତି ଘରକୁ ଫେରିବେ ସେ କଥା ଟିକେ ଆଟଲିଷ୍ଟ ଚିନ୍ତା କର। ଦେଖ, କିଛି ନହେଲେ ଆମକୁ ଯାଇକି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେବାକୁ ପଡ଼ିବ। ମୁଁ କ'ଣ କହୁଥିଲି କହିଲୁ, ଚନ୍ଦନଙ୍କର ପୋଲିସ ଡିପାର୍ଟମେଣ୍ଟରେ ଅଫିସର ଠୁ ଆରମ୍ଭ କରିକି ବଡ଼ ବଡ଼ ଲେବଲ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ କଣ୍ଟାକ୍ଟ ଅଛି। ଯଦି ସେମାନଙ୍କ ସାହାଯ୍ୟରେ ଆମେ ଅନ୍ତରାପାକୁ ଖୋଜାଖୋଜି କରନ୍ତେ କେମିତି ହୁଅନ୍ତା ମୁଁ କହିବି। ହେ ଭଗବାନ, ଅନ୍ତରା ଯେଉଁଠି ବି ଥାଆନ୍ତୁ ତାଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣୁ, ତାଙ୍କର ଯେମିତି କିଛି ବି ଅସୁବିଧା ନ ହଉ ପ୍ରଭୁ, କିଛି ବି ଅସୁବିଧା ନ ହଉ।
ଶୁଣ, ଗୋଟେ ସ୍ୱାମୀ ହିସାବରେ ତମର ତ ଯାହା କର୍ତ୍ତବ୍ୟ ଥିଲା ସେଗୁଡ଼ାକ ତମେ କଲନି, ଏବେ ଆଉ ଏ କୁମ୍ଭୀର କାନ୍ଦଣ କାନ୍ଦିକି ଲାଭ କ'ଣ? ଅନୁ, ତୁ କ'ଣ ସବୁ ବାଜେ କଥାବାର୍ତ୍ତା କରୁଛୁ କହିଲୁ? ସୋମେଶ ଠିକ କହିଛନ୍ତି, ଆମକୁ ପ୍ରଥମେ ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ ଦେବାକୁ ପଡ଼ିବ। ଭାଇ ତୁ ଚିନ୍ତା କରନି, ମୁଁ ଚନ୍ଦନକୁ ଫୋନ କରିଦେଉଛି, ସିଏ ପୋଲିସ ଷ୍ଟେସନ ପଳେଇବେ। କେହି ଯିବା ଦରକାର ନାହିଁ, ସୋମେଶ ଆଉ ମୁଁ ସାଙ୍ଗ ହେଇକି ଯିବୁ। ପ୍ରିୟାଂଶୁ ଆସୁ ମୋ ସହିତ ଚାଲ। ଭାଇ ମୁଁ ବି ଆପଣମାନଙ୍କ ସହିତ ପୋଲିସ ଷ୍ଟେସନ ଯିବି। ନାଇଁ ପୁଣି ତମେ ଏଇଠୁ ଚାରିଆଡ଼େ ଖୋଜିଲୁଣି, ଛାଡ଼ ତାକୁ, ଛାଡ଼। ଏଇ ତୁ କୁଆଡ଼େ ଯାଇଥିଲୁ? କାହାକୁ କିଛି ନ କହି ଏତେବେଳେ ଯାଇ ବାହାରିଥିଲୁ? ଆମେ ସମସ୍ତଙ୍କୁ ହଇରାଣ କରୁଛୁ। ହଁ ଅପା, ଏ ଘରେ ତ ଜୋକ୍ ଚାଲିଛି, ଜୋକ୍। ଆଗ ସ୍ୱାମୀ ସମସ୍ତଙ୍କୁ ହଇରାଣ କରୁଥିଲା, ଆଉ ଏବେ ସ୍ତ୍ରୀ ଆରମ୍ଭ କରିସାରିଲାଣି। ଅନ୍ତରା, କୁଆଡ଼େ ଯାଇଥିଲୁ କହୁନୁ କାହିଁକି? ଅନ୍ତରା, ଭାଇ କ'ଣ ପଚାରୁଛନ୍ତି ପରା, ତମେ କ'ଣ ଶୁଭୁନି? ଅନ୍ତରା, ତମେ ପ୍ରେଗନେନ୍ସି ଟାଇମ୍ରେ କୁଆଡ଼େ ଯାଇଥିଲ? ଆରେ ତୁ କିଛି କହୁନୁ କ'ଣ ପାଇଁ? ଏବେ କାହିଁକି ଚୁପ୍ ଅଛୁ? ମୋର କଥା ପାଉନି? ଅନ୍ତରା, ଆରେ ଆମେ ସମସ୍ତେ ଏଠି ଏଠି ଏତେ ଟେନସନରେ ଠିଆ ହେଇଛୁ, କିନ୍ତୁ ତୁ ହସୁଛୁ। ଅନ୍ତରା, ତୁ କୋଉଠି ଥିଲୁ? ତମ ସମସ୍ତଙ୍କୁ ମୁଁ କିଛି ନ ଜଣେଇ ଏତେ ସମୟ ବାହାରେ ରହିଯାଇଥିଲି, ସେଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ହେଲେ ଏବେ ମୁଁ ଯେଉଁ କଥା ସମସ୍ତଙ୍କୁ କହିବାକୁ ଯାଉଛି, ସେ କଥା ଶୁଣିଲା ପରେ ତମ ସମସ୍ତଙ୍କ ରାଗ ଥଣ୍ଡା ହୋଇଯିବ। ନିଅ, ଏ ମିଠାକୁ ଠାକୁରଙ୍କ ପାଖରେ ପୂଜା କରି ସମସ୍ତଙ୍କୁ ବାଣ୍ଟି ଦିଅ। ଅନ୍ତରା, ଏସବୁ କ'ଣ? ଇଏ ପୁଣି ତୋର କି ଡ୍ରାମା? ହଁ ଅପା, ଡ୍ରାମା ନୁହଁ, ସତ କଥା। ମୋତେ ମୋତେ ଚାକିରି ମିଳିଯାଇଛି। ଅନ୍ତରା, ତମେ ଏସବୁ କ'ଣ କହୁଛ? ହଁ ପୁନିତ, ମୁଁ ଯେଉଁ ଲାଇବ୍ରେରୀରେ ଯାଇ ପଢ଼ାପଢ଼ି କରୁଥିଲି, ସେ ଲାଇବ୍ରେରୀରେ ଗୋଟେ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପୋଷ୍ଟ ଖାଲି ଥିଲା। ସେମାନେ ନ୍ୟୁଜ୍ ପେପର୍ରେ ଆଡ୍ ଦେଇଥିଲେ, ଆଉ ସେ ଆଡ୍ ଦେଖି ମୁଁ ସେମାନଙ୍କୁ କଲ୍ କଲି। ତାପରେ ସେମାନେ ମୋତେ ଇଣ୍ଟରଭ୍ୟୁରେ ଡାକିଲେ, ଆଉ ସେମାନେ ମୋ ଇଣ୍ଟରଭ୍ୟୁରେ ଏତେ ଖୁସି ହେଇଗଲେ ଯେ ସେମାନେ ସେ ଜ୍ୟାକେଟ୍ଟା ମୋତେ ଦେଇଦେଲେ। ତୁ ସତ କହୁଛୁ ଅନ୍ତରା?
ଭଗବାନ ଆମ ଡାକ ଶୁଣିଲେ। ଅନ୍ତରା ତମେ ଇଏ କ'ଣ କହୁଛ? ତମର ଏ ଅବସ୍ଥାରେ ଘରେ ରହି ରେଷ୍ଟ ନେବା ଦରକାର, ଆଉ ତମେ କହୁଛ ଚାକିରି କରିବ? କିଛି ହେବନି ପୁନିତ, ଯେବେ ପର୍ଯ୍ୟନ୍ତ ତମକୁ ଚାକିରି ନ ମିଳିଛି ସେବେ ପର୍ଯ୍ୟନ୍ତ ମୁଁ ଚାକିରି କରିବି, ଆଉ ତମକୁ ଯେବେ ଚାକିରି ମିଳିଯିବ ମୁଁ ଚାକିରି ଛାଡ଼ିଦେବି। ଆରେ ପୁନିତ, ଏମିତି ଠିଆ ହେଇକି ରହିଲେ କ'ଣ? କହିଲି ନା, ଯାଅ ମିଠାଟା ଠାକୁରଙ୍କ ପାଖରେ ଭୋଗ ଲଗେଇ ଦିଅ, ସମସ୍ତଙ୍କୁ ବାଣ୍ଟି ଦିଅ, ଯା। ଆରେ ରଙ୍ଗବତୀ, ତମେ ଠିଆ ହେଇଛ କ'ଣ? ମତେ ବହୁତ ଜୋରସେ ଭୋକ ହେଲାଣି, କ'ଣ ଟିକେ ଖାଇବାକୁ ଦିଅ। ଆସନ୍ତୁ ବାପା, ଆପଣଙ୍କ ମନ ପସନ୍ଦର ଖାଇବା ମୁଁ ବାଢ଼ି ଦେଉଛି।